ପିଲାମାନେ ମୁଁ ଆଜି ତୁମ ସହିତ ଇଟିଲି ପିଠା ସେୟାର କରିବି। କେବଳ ଚାଉଳର ଇଟିଲି ଏକଦମ ତୁଳା ପରି ନରମ ଆଉ ସ୍ପଞ୍ଜି ରହିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବ। ପ୍ରଥମରୁ ଶେଷ ଯାଏ ଦେଖିବ। ଚାଉଳ ଅଟାକୁ ନେଇଯିବା ଆମେ 2 କପ୍ ଆଉ 5 କପ୍ ଦେଇଦେବା ପାଣି ଦେଇଦେଇକି ଆମେ ଗ୍ୟାସରେ ବସେଇକି ତାକୁ ଏକଦମ ବହଳିଆ ହେବା ପର୍ଯ୍ୟନ୍ତ ଘାଣ୍ଟିବା। ଯେତେବେଳେ ଘାଣ୍ଟି ହେଇଯିବ ତାକୁ ଥଣ୍ଡା କରିଦେବା। ଥଣ୍ଡା କରିସାରିଲା ପରେ ଆମେ ଚାଉଳ ଗୁଣ୍ଡକୁ ଦେଇଦେଇକି ଅଳ୍ପ ଟିକେ ପାଣି ଢାଳିକି ଶୁଖିଲା କରିକି ଗୋଳେଇ ନେବା। କାହିଁକିନା ଆମର ଏଠି ଇଟିଲି କରିବାର ଅଛି, ବେଶୀ ପାଣିଆ ଦରକାର ନାହିଁ। 18 ଘଣ୍ଟା ପରେ ଦେଖ ମୁଁ କାଢ଼ୁଛି। ଇଏ କେତେ ସୁନ୍ଦର ଫର୍ମେଟ୍ ହେଇଛି, ଯେମିତି ଆମେ ବିରି ଚାଉଳ ବତୁରାନ୍ତି ଆମେ ହେଉଛି ଡୁ ପ୍ରସ୍ତୁତ କରନ୍ତି ଇଟିଲି ପାଇଁ, ଏକଦମ ପୁରା ସେଇ ପ୍ରୋସେସରେ ଏଇ ଡୁଟା ଫର୍ମେଟ୍ ହେଇଛି। ଆମେ ଯେତିକି ହେଉଛି ନେବା ସେଥିରେ ଲୁଣ ଦେଇଦେବା, ଆଉ ଦେଇଦେବା ହେଉଛି ଅଧା ଚାମଚ ମାନେ 2-3 ପିଞ୍ଚ ଦେଇଦେବା ଖାଇବା ସୋଡ଼ା, ଆଉ ଟିକେ ଗରମ ପାଣି ଦେଇଦେବା ତାକୁ ଫର୍ମେଟ୍ ହେବା ପାଇଁ। ଭଲକି 5 ମିନିଟ୍ ଭଳିଆ ତାକୁ ହେଉଛି ମିଶାଇବା। ତାପରେ ଆମେ ଇଟିଲି ଫ୍ରେମ୍ରେ ତେଲ ଦେଇଦେଇକି ଆମେ ଇଟିଲି ପାଇଁ ପ୍ରସ୍ତୁତ କରିବା। ଯେମିତି ଆମେ ଇଟିଲି କରନ୍ତି ସେଇଭଳିଆ କରିବା। 10-12 ମିନିଟ୍ରେ ଦେଖ ଇଏ କେତେ ସୁନ୍ଦର ଫୁଲିଛି, ଏକଦମ ତୁଳା ପରି ନରମ ରହିବ